ଇସ୍ରୋ ଯିବେ କୁନି ଝିଅ ମହାକାଶ ଗବେଷଣା ବିଷୟରେ ଗୋଟିଏ ରଚନା ଲେଖିଲେ। ରଚନାଟି ବୁଦ୍ଧିଜୀବୀ ମହଲରେ ପ୍ରଶଂସିତ ହେବା ସହ ରାଜ୍ୟରେ ଶ୍ରେଷ୍ଠ 20 ଭିତରେ ଚୟନ ହୋଇଥିଲା। ଚୟନ ହୋଇଥିବା ରଚନାର ଗୁରୁତ୍ୱ ଓ ବିଶେଷତ୍ୱ ଉପରେ ଅଧିକ ଜାଣିବା ପାଇଁ ବାଙ୍ଗାଲୋର ସ୍ଥିତ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନରୁ ଡାକରା ଆସିଲା କୁନି ଝିଅଙ୍କୁ। ଗୋଟିଏ ରଚନାରେ ନିଜ ପ୍ରତିଭା ପ୍ରଦର୍ଶିତ କରି ଏବେ ଚର୍ଚ୍ଚା ସାଉଁଟୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରବିଶ ବ୍ଲକ ଦାନପୁର କେଶରପୁର ଗାଁର କୁନି ଝିଅ ସ୍ୱସ୍ତି ପ୍ରଜ୍ଞା ରଥ। ଦାନପୁର କେଶରପୁରର ସ୍ୱସ୍ତି ପ୍ରଜ୍ଞା ରଥ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀର ଛାତ୍ରୀ। ତାଙ୍କ ବାପା ହରେକୃଷ୍ଣ ରଥ ଜଣେ ସମାଜସେବକ ଅନୁଷ୍ଠାନରେ ପ୍ରୋଗ୍ରାମ ଅଫିସର ଭାବରେ କାର୍ଯ୍ୟ କରନ୍ତି। ସ୍ୱସ୍ତି ପ୍ରଜ୍ଞା ଚଳିତ ମାସ 13 ତାରିଖରେ ପଠାଣି ସାମନ୍ତ ପ୍ଲାନେଟୋରିୟମଠାରେ ଟାଟା ଷ୍ଟିଲ୍ ପକ୍ଷରୁ 16ତମ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣରେ ରଚନା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ଯେଉଁ ପ୍ରତିଯୋଗିତାରେ ଓଡ଼ିଶାର 30 ଜିଲ୍ଲାର 300 ସ୍କୁଲରୁ 77,500 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ତା ମଧ୍ୟରୁ ସ୍ୱସ୍ତି ପ୍ରଜ୍ଞା ରଥ ଶ୍ରେଷ୍ଠ 20 ଜଣଙ୍କ ମଧ୍ୟରେ ରହିଥିଲେ। ଆଗାମୀ ବର୍ଷ ପ୍ରାରମ୍ଭରେ ବାଙ୍ଗାଲୋର ସ୍ଥିତ ଇସ୍ରୋ ହେଡକ୍ୱାର୍ଟର ଯାଇ ମହାକାଶ ବିଜ୍ଞାନୀଙ୍କ ସହ ସମ୍ପର୍କରେ ଜ୍ଞାନ ଆହରଣ କରିବାକୁ ଇସ୍ରୋ ତରଫରୁ ଡାକରା ଆସିଛି। ଆମର କିଛି ମାସ ତଳେ ଟାଟା ଷ୍ଟିଲ୍ ତରଫରୁ କିଛି ଜଣ ଆସିକି ଆମର ସ୍କୁଲରେ ମାନେ ଓଡ଼ିଶାର ସବୁ ଜିଲ୍ଲାରେ ସେମାନେ ଗୋଟେ ଏସ୍ଏ କମ୍ପିଟିସନ୍ କରିଥିଲେ, ଯେଉଁଥିରେ କି ମୁଁ ବି ପାର୍ଟିସିପେଟ୍ କରିଥିଲି ଆଉ ମୋର କ୍ଲାସ୍ର ସବୁ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଏଇଟା ଓଡ଼ିଶାର 300ଟା ସ୍କୁଲରେ 77,500 ପିଲାଙ୍କ ଭିତରେ କମ୍ପିଟିସନ୍ଟା ହେଇଥିଲା, ଯାହା ମଧ୍ୟରୁ ସେମାନେ ପ୍ରତିଟି ଜିଲ୍ଲାରୁ 2-2 ଜଣ କରିକି ସେମାନେ ସିଲେକ୍ଟ କରିଥିଲେ ଆଉ ସେମାନେ ଆଟ୍ ଲାଷ୍ଟ ସେମାନେ ଟପ୍ 60 ଫାଇନାଲିଷ୍ଟ କରିକି ସେମାନେ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ସେମାନେ ପଠାଉଥିଲେ। ତ ସେ ଏସେ ସେମାନେ ଯାହା ବି ଚେକ୍ କରିଥିଲେ ତ ସେଥିରୁ ମୋ ଏସେଟା ସିଲେକ୍ଟ ହେଇଥିଲା। ତ ସେ ଏସେ ସିଲେକ୍ଟ ହେଇଥିବାରୁ ମୋତେ ସେମାନେ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ମାନେ ଯିବାର ଗୋଟେ ଲେଟର୍ ଆସିଥିଲା ଆମ ସ୍କୁଲକୁ। ତ ସେଥିରୁ ମୁଁ ଜାଣିବାକୁ ପାଇଲି କି ମୁଁ ସିଲେକ୍ଟ ହେଇଛି ବୋଲି। ତାପରେ ଏଇ ମାସ ଡିସେମ୍ବର ମାସ 13 ତାରିଖରେ ମୁଁ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଯାଇଥିଲି, ଯେଉଁଠିକି ଆମର ମାନେ ଯେଉଁ ବି ଟପ୍ 60 ଆମେ ଯେଉଁ ଫାଇନାଲିଷ୍ଟ ଥିଲୁ ତାଙ୍କର ଆମର ଇଣ୍ଟରଭ୍ୟୁ ନିଆଗଲା। ତ ତା ମଧ୍ୟରୁ ସେମାନେ ଟପ୍ 20 ଫାଇନାଲିଷ୍ଟ ଏଗେନ୍ ସିଲେକ୍ଟ କରିଥିଲେ, ଯେଉଁମାନେ କି ଇସ୍ରୋ ଯିବେ ବୋଲି ଏଇଟା ଆମକୁ ଗୋଟେ କୁହାଯାଇଥିଲା। ତ ସେ ଟପ୍ 20ରୁ ବି ମୁଁ ସିଲେକ୍ଟ ହେଇଥିଲି। ଝିଆରୀ ଆମ ଝିଆରୀଟି ସୃଷ୍ଟି ପ୍ରଜ୍ଞା ରଥ ଇସ୍ରୋ ସିଲେକ୍ସନ ପାଇଁ ବିଶ୍ୱାସ କରନ୍ତୁ ଆମମାନେ ବହୁତ ଖୁସି ଆଉ ତାର ସାର୍ ଫ୍ୟୁଚର ରହିଛି, ଆମ ସମସ୍ତଙ୍କର ଆଶା ରହିଛି ସେ ଇସ୍ରୋ ଉପରେ ତା ଭବିଷ୍ୟତରେ କିଛି ଗବେଷଣା କରିବ ଆଉ ମଧ୍ୟ ଆମର ସମସ୍ତଙ୍କର ଇଚ୍ଛା ରହିଛି, ସଦିଚ୍ଛା ରହିଛି, ଆଶୀର୍ବାଦ ତା ରହିଛି, ସେ ନିଶ୍ଚିତ କିଛି ଗୋଟେ ଭଲ କରି ତା ଲାଇଫରେ ଦେଖେଇବ। ମହାକାଶ ସମ୍ବନ୍ଧୀୟ ଲେଖିଥିବା ରଚନାର ବାସ୍ତବ ରୂପରେଖା କ'ଣ ଓ କିଭଳି ମହାକାଶ ବିଜ୍ଞାନର ବାସ୍ତବତା ସେ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବେ ସ୍ୱସ୍ତି ପ୍ରଜ୍ଞା। ଏଭଳି ଏକ ଅପୂର୍ବ ସଫଳତାରେ ମନ୍ତ୍ରମୁଗ୍ଧ ହୋଇପଡ଼ିଛନ୍ତି ତାଙ୍କ ପରିବାର ଓ ସମ୍ପର୍କୀୟ। ତା ତ ସବୁଥିରେ ମାନେ ଇଏ ଅଛି ଆଉ ଆମ ଗାଁରେ ବି ସମସ୍ତେ ଖୁସି ଆଉ କ'ଣ କ'ଣ ଆଶା ରଖିଛନ୍ତି? ଆଶା ତ ବହୁତ ଅଛି, କ'ଣ ସବୁ ଆଶା ରଖିଛନ୍ତି ଆଉ କିଛି କହିପାରୁ? ସେ ଇସ୍ରୋ ଯିବ ବୋଲି ତ ମୁଁ ବହୁତ ଖୁସି ଅଛି ଆଉ ସେ ଛୋଟବେଳୁ ବି ବହୁତ ମାନେ ଏଇଭଳିଆ ଚିନ୍ତାଧାରା ତାର ଥିଲା ଆଉ ପୁରା କୁନିଟା ବେଳୁ ବି ସେ ବହୁତ ମାନେ ତିଆରି କରିବା ଜିନିଷ ଘରେ ମଡ଼େଲ ଫଡ଼େଲ ମାନେ ସବୁ ମାନେ ଛୋଟବେଳୁ ସେ ପୁରା ଏକ୍ସେପ୍ସନ୍ ଥିଲା। ତେଣୁ ଯାହା ଆଦର୍ଶ ସ୍କୁଲରେ ବି ମୋ ସ୍କୁଲରେ ବି ତା ନାଁଟା ରଖିଥିଲି, ସେ ଦକ୍ଷବମପୁର ପ୍ରାଇମେରୀ ସ୍କୁଲରେ ମୁଁ ଅଛି ଟିଚର ଆଉ ସେଠୁ ବି ଆସିଲା ସ୍କଲାରସିପ୍ ପାଇଛି ଆଉ ଆଦର୍ଶ ବି ପାଇଲା ସେ ସ୍କୁଲ ତରଫରୁ ଆଉ ମୁଁ ବହୁତ ଖୁସି ମାନେ ଖୁସିଟା ଆଉ କେମିତି କହିପାରିବିନି, ବହୁତ ଖୁସି ପୁରା ମୁଁ ରାତି ସାରା ଶୋଇପାରୁନି ପୁରା। ଯାହା ହଉ ସେ ଯାଉ ଆମ ମାନେ ଆମ ଆମ ପିଢ଼ି ଆମେ ତ ଟିଚର, ମୋ ବଡ଼ ଝିଅ ବି PWCରେ ଅଛି ଗୋଟେ ଇଞ୍ଜିନିୟର, କିନ୍ତୁ ଇଏ ଏକ୍ସେପ୍ସନ୍ ପିଲା ଯାହା ମୁଁ ବହୁତ ଖୁସି ସେ ବହୁତ ବି କରୁ ମାନେ ଆମର ଆଶାଟା ପୁରା ମୋ ଆଶାଟାକୁ ମୁଁ କହିପାରିବିନି। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ ପ୍ରତିଦିନ ଟିଭି।